ନମସ୍କାର ଦର୍ଶକ ବନ୍ଧୁ, ଜ୍ଞାନ ବିଜ୍ଞାନର ଆଉ ଏକ ବିଶେଷ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଯୁଗ ହେଉଛି ଜ୍ଞାନର ଯୁଗ, ବିଜ୍ଞାନର ଯୁଗ, ପ୍ରଯୁକ୍ତିବିଦ୍ୟାର ଯୁଗ, ମନର ଯୁଗ, ସୂଚନାର ଯୁଗ, ଭାରତର ଯୁଗ, ଏସିଆର ଯୁଗ। ଏହି ଯୁଗରେ ଆମେ ଦୈନନ୍ଦିନ ଜୀବନରେ ବିଜ୍ଞାନର ଉପଲବ୍ଧି କରୁଛୁ। ବିଜ୍ଞାନର ଦାନରେ ସମଗ୍ର ସମାଜ ବ୍ୟବସ୍ଥା ଆଜି ଧନ୍ୟ ହୋଇଛି। ଆମେ ଆଜି ଧନ୍ୟ ହୋଇଛୁ। ଦୈନନ୍ଦିନ ଜୀବନରେ ବିଜ୍ଞାନ, ଏହି ବିଷୟରେ ଆମେ ଏକ ସବିଶେଷ ଆଲୋଚନା କରିବାକୁ ଆଜି ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱରର ସର୍ବବୃହତ୍, ସର୍ବପୁରାତନ କେନ୍ଦ୍ରୀୟ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1। ଜ୍ଞାନ ବିଜ୍ଞାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆସି ପହଞ୍ଚିଛୁ କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1 ଭୁବନେଶ୍ୱରରେ। ଆଜି ଆମ ଗହଣରେ ଅଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟ 1 ଭୁବନେଶ୍ୱରର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶରତ କୁମାର ବେହୁରା। ଆମ ଗହଣରେ ଅଛନ୍ତି ଏହି ବିଦ୍ୟାଳୟର ବରିଷ୍ଠ ବିଜ୍ଞାନ ଶିକ୍ଷକ, ପଦାର୍ଥ ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ଭୀମସେନ ପଣ୍ଡା। ଆମେ ଆପଣଙ୍କୁ ନମସ୍କାର କରୁଛୁ, ସ୍ୱାଗତ କରୁଛୁ, ଅଭ୍ୟର୍ଥନା କରୁଛୁ ଏ କାର୍ଯ୍ୟକ୍ରମକୁ। ଆମ ଗହଣରେ ଅଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟ 1ର ବିଭିନ୍ନ ଶ୍ରେଣୀର ଛାତ୍ରଛାତ୍ରୀମାନେ। ଆମେ ସମସ୍ତଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ମୋର ପ୍ରଥମ ପ୍ରଶ୍ନ ଅଧ୍ୟକ୍ଷ ମହୋଦୟଙ୍କୁ। ଏ ଯେଉଁ ମୋବାଇଲ ଫୋନ୍ର ବହୁଳ ବ୍ୟବହାର ଆଜି ଆମେ ପରିଲକ୍ଷିତ କରୁଛେ, ବିଶେଷ କରି ଭାରତବର୍ଷ ମୋବାଇଲ ଫୋନ୍ର ଗୋଟେ largest user in the world, A mobile ଫୋନ୍ର ବ୍ୟବହାରରେ ଅପକାର କ'ଣ ରହିଛି? ମୋବାଇଲ ଫୋନ୍ ଯଦି ପ୍ରଚୁର ପରିମାଣରେ ୟୁଜ୍ କରାଯାଏ, ଯେତେବେଳେ ୟୁଜ୍ କରନ୍ତି ସେତେବେଳେ କାନ ପାଖରେ ରଖି ୟୁଜ୍ କରାଯାଉଛି ବା ଇଏର ଶରୀରର ବିଭିନ୍ନ ସ୍ଥାନରେ ତାକୁ ରଖାଯାଉଛି, ପକେଟରେ ରଖାଯାଉଛି, ପ୍ୟାଣ୍ଟ ପକେଟରେ ରଖାଯାଉଛି। ସେହି ସମୟରେ ଏଇଗୁଡ଼ାକର ବହୁତ ପ୍ରକାର ପ୍ରାଧାନ୍ୟ ରହିଛି। ଏଇ ପ୍ରାଧାନ୍ୟ ଏଇ ଦୃଷ୍ଟିରୁ ଯେ ଇଏ ଷ୍ଟ୍ରେସ୍ ତିଆରି କରେ, ଆଉ ଆଖିରେ ମଧ୍ୟ ଯେଉଁ ରହିଛି ଦେଖିବାର ପୋଟେନ୍ସିଆଲିଟି, ସେଇଟାକୁ ମଧ୍ୟ ବହୁତ ପରିମାଣରେ ଆଫେକ୍ଟ କରେ। ଏହା ସହିତ ଆମେ ଦେଖୁଛୁ ବିଭିନ୍ନ ପ୍ରକାର ଯେଉଁ ସ୍ନାୟୁଜନିତ ରୋଗ ରହିଛି, ସେଗୁଡ଼ାକ ମଧ୍ୟ ଏଥିରେ ପରିପ୍ରକାଶିତ ହୁଏ। ଯେମିତିକି ଆଲଜିମର୍ସ ଡିଜିଜ୍ ହେଉ, ପାର୍କିନସନ୍ ଡିଜିଜ୍ ହେଉ, ଏଗୁଡ଼ାକ ମଧ୍ୟ ଏଇ ମୋବାଇଲର ଅପବ୍ୟବହାର ୟୁଜ୍ର ଆମେ ଧରିପାରିବା। ଆଉ ମୋବାଇଲର ଯଦି ସବୁବେଳେ ୟୁଜ୍ କରାଯାଏ, ତାହେଲେ ଯେଉଁ ମଣିଷ ଭିତରେ ଯେଉଁ ପ୍ରକାର ଯେଉଁ କନସେନ୍ଟ୍ରେସନ୍ ଥାଏ, ସେ କନସେନ୍ଟ୍ରେସନ୍ ମଧ୍ୟ ଅଭାବ ରହିଯାଏ। ତେଣୁ ଏଇ ଦୃଷ୍ଟିରୁ ମୋବାଇଲକୁ ୟୁଜ୍ କରିବା କଥା, କିନ୍ତୁ ତା'ର ଯେତିକି ପ୍ରକାର ରହିଛି ସାବଧାନତା ଆମକୁ ଅବଲମ୍ବନ କରିବାକୁ ପଡ଼ିବ, ସେଇ ସାବଧାନତା ଅବଲମ୍ବନ ନିହାତି ଭାବରେ ଦରକାର ହୋଇଥାଏ। ପିଲାମାନେ, ତୁମ ମନରେ ଯାହା କିଛି ପ୍ରଶ୍ନ ଆସୁଛି, ତୁମେ ଆମର ବିଶେଷଜ୍ଞମାନଙ୍କୁ ପଚାରିପାର। ତୁମର ଅଧ୍ୟକ୍ଷ ବସିଛନ୍ତି, ତୁମର ଅଧ୍ୟାପକ ବସିଛନ୍ତି, ତୁମେ ପଚାରି ତୁମର ପ୍ରଶ୍ନର ଉତ୍ତର ତୁମେ ପାଇପାର। ନମସ୍କାର, ମୁଁ ଅନନ୍ୟା ମିଶ୍ର, ଏହି ବିଦ୍ୟାଳୟର ଜଣେ ଏକାଦଶ ଶ୍ରେଣୀର ଛାତ୍ରୀ। ସାର୍, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହେଁ, ବରଫ ଖଣ୍ଡଟିଏ ସାଧାରଣତଃ ପାଣିରେ ଭାସିଥାଏ, କିନ୍ତୁ ଆଲକୋହଲରେ ପକେଇଲେ ତାହା କାହିଁ ବୁଡ଼ିଯାଏ? ବରଫର ସାନ୍ଦ୍ରତା ପାଣିର ସାନ୍ଦ୍ରତା ଠାରୁ କମ୍ ଏବଂ ଆଲକୋହଲର ସାନ୍ଦ୍ରତା ଠାରୁ ଅଧିକ। ସେଇଥିପାଇଁ ବରଫ ଖଣ୍ଡେ ପାଣିରେ ଭାସିଥାଏ, କିନ୍ତୁ ଆଲକୋହଲରେ ବୁଡ଼ି ଯାଇଥାଏ। ଆଲକୋହଲର ସାନ୍ଦ୍ରତା 789 କିଲୋଗ୍ରାମ ପର ମିଟର କ୍ୟୁବ୍ ପାଖାପାଖି ହେଲାବେଳେ ପାଣିର ସାନ୍ଦ୍ରତା 1000 କିଲୋଗ୍ରାମ ପର ମିଟର କ୍ୟୁବ୍ ଏବଂ ବରଫର ସାନ୍ଦ୍ରତା 934 କିଲୋଗ୍ରାମ ପର ମିଟର କ୍ୟୁବ୍ ଅଟେ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ। ମୁଁ ସଙ୍ଗୀତ କୁମାର ମିଶ୍ର, କ୍ଲାସ୍ 12ରେ। ସାର୍, ଖରାଦିନେ ହ୍ୟାଣ୍ଡପମ୍ପ କିମ୍ବା ଟ୍ୟୁବୱେଲ୍ରୁ ବାହାରୁଥିବା ପାଣିଟା ଥଣ୍ଡା ଲାଗିଥାଏ, କିନ୍ତୁ ଶୀତ ଦିନେ ସେଇ ହ୍ୟାଣ୍ଡପମ୍ପରୁ ବାହାରୁଥିବା ପାଣିଟା ଉଷୁମ ଲାଗିଥାଏ। ଏହା କାହିଁକି ହୁଏ? ପୃଥିବୀର ପୃଷ୍ଠ ବେସିକାଲି ତାପ କୁପରିବାହୀ। ସେଇଥିପାଇଁ ଯେତେବେଳେ ସୂର୍ଯ୍ୟାଲୋକ ପୃଥିବୀ ପୃଷ୍ଠରେ ପଡ଼େ, ତା'ର ଖରାଦିନେ ତା'ର ତାପମାତ୍ରା ବହୁତ ବଢ଼ିଯାଇଥାଏ ପୃଥିବୀ ପୃଷ୍ଠରେ, କିନ୍ତୁ ଶୀତ ଦିନେ ପୃଥିବୀ ପୃଷ୍ଠର ତାପମାତ୍ରା ବହୁତ କମ୍ ଥାଏ। ଏଇ କଥା କିନ୍ତୁ ଭୂସ୍ଥଳ ଜଳରେ ହୁଏ ନାହିଁ। ଭୂସ୍ଥଳ ଜଳର ତାପମାତ୍ରା ପାଖାପାଖି ସମାନ ରହିଥାଏ। ସେଇଥିପାଇଁ ଆମେ ଯେତେବେଳେ ଖରାଦିନେ ହ୍ୟାଣ୍ଡପମ୍ପରୁ ପାଣି ବାହାର କରୁ, ଯେହେତୁ ପୃଥିବୀ ସର୍ଫେସ୍ର ତାପମାତ୍ରା ଅଧିକ ଥାଏ, ଭୂତଳ ଜଳ ଆମକୁ ଥଣ୍ଡା ଲାଗେ। କିନ୍ତୁ ଶୀତ ଦିନେ ଯେହେତୁ ସର୍ଫେସ୍ରେ ତାପମାତ୍ରା କମ୍ ଥାଏ, ସେଇଥିପାଇଁ ଭୂପୃଷ୍ଠ ତଳୁ ଆସୁଥିବା ପାଣି ଆମକୁ ଟିକେ ଉଷୁମ ଲାଗିଥାଏ। ସାର୍, ଆପଣ ଖୁବ୍ ଭଲ ଉତ୍ତରଟିଏ ଦେଲେ। ପିଲାମାନେ, ତୁମର ପରବର୍ତ୍ତୀ ପ୍ରଶ୍ନ ତୁମେ ପଚାରିପାର। ମୁଁ ଅଲିଭା ଧଳ, ମୁଁ ଦ୍ୱାଦଶ ଶ୍ରେଣୀର ଛାତ୍ରୀ ଅଟେ। ଦିନେ ଖେଳୁଥିଲା ବେଳେ ମୋ ହାତ କଟି ଯାଇଥିଲା। ମା ସାଙ୍ଗେ ସାଙ୍ଗେ ଆଣି ଚିନି ଲଗାଇଦେଲେ, ତା ଫଳରେ ରକ୍ତ ଝରିବା ବନ୍ଦ ହେଇଯାଇଥିଲା। ତ ଏହା କେମିତି ହେଲା? ଚିନିରେ ଯେଉଁ ଆଲକୋହଲିକ୍ ପାର୍ଟ ରହିଛି, ଆଲକୋହଲଟା ଯେଉଁଟା ହେଉଛି ଗୋଟେ ଆମର ଆଣ୍ଟିସେପ୍ଟିକ୍ ଟାଇପ୍ର କାମ କରୁଛି ଆଉ ସେଥିରେ ଜଣେ ଜୀବାଣୁ ମଧ୍ୟ କିଛି ରହୁନାହାନ୍ତି। ତେଣୁ ସେଥିପାଇଁ ଏଇଟା ଧୋଇ ହେଇଯାଉଛି, ସେ ଯେଉଁ କ୍ଷତ ସ୍ଥାନଟା ଧୋଇ ହେଇଯାଉଛି। ତାପରେ ଏଇ ଯେଉଁ ଆମେ ଚିନି ବାନ୍ଧିଦେଲା ପରେ ଆମର ଯେଉଁ ପ୍ରୋସେସ୍ ହେଉଛି କ୍ଲଟିଂ ଫ୍ୟାକ୍ଟର, ସେଇଟା ମଧ୍ୟ ଏକ୍ସପିରାଇଟ୍ ହେଇଯାଉଛି, ବହୁତ ଶୀଘ୍ର ହେଇଯାଉଛି। କ୍ଲଟିଂ ଫ୍ୟାକ୍ଟର ହେଲା ଯେ ଆମର ଯେଉଁ ପ୍ରୋଥ୍ରମ୍ବିନ୍ ଅଛି, ସେଇଟା ଥ୍ରୋମ୍ବୋପ୍ଲାଷ୍ଟିନ୍ ହେଇକରି ଥ୍ରୋମ୍ବିନ୍ ହେଉଛି, ଯେଉଁଟା ସେଇ thrombin, prothrombin to thrombin, thrombin to thromboplastin, ସେଇ ଯେଉଁ କାଟାଲିଟିକ୍ ପ୍ରପର୍ଟି ଆସିଲା, ସେଇଟା କ'ଣ କରୁଛି ନା ଫାଇବ୍ରିନ୍ଟାକୁ ଫିବ୍ରିନୋଜେନ୍ କରିଦେଉଛି, ଯାହାଫଳରେ କି ଗୋଟେ ଜାଲି ଜାଲି ଅବସ୍ଥା ଆସୁଛି, ଯେଉଁଟାକି ଆଉ ରକ୍ତ ବୋହିବାକୁ ଦେଉନାହିଁ। ଏଇଟା ବହୁତ ଭଲ ଜିନିଷ, ଯାହାଫଳରେ କି ଚିନି ଇମିଡ଼ିଏଟ୍ ଆମ ପାଖରେ ଥିଲେ ଆମେ ତା'ର ଉପକାରିତା ପାଇପାରୁଛୁ। ଏହାର ବୈଜ୍ଞାନିକ ଯେଉଁ ଅଭିସନ୍ଧି ରହିଛି, ସେଇଟା ମୁଁ ତୁମମାନଙ୍କୁ ସବୁ କହିଦେଲି। ଏଥିରୁ ବୁଝିପାରୁଥିବ, ଯେତେବେଳେ ବୈଜ୍ଞାନିକର କିଛି ବା ବିଜ୍ଞାନର କିଛି ଆମ ପାଖରେ ଶିକ୍ଷା ଦୀକ୍ଷା ଅଛି, ଆମେ ତାକୁ ଟାଇମ୍ ଟୁ ଟାଇମ୍ ୟୁଜ୍ କରିପାରିଲେ ଆମେ ବହୁତ ପ୍ରକାର ଆକ୍ରମଣ ଜନିତ ରୋଗରୁ ମଧ୍ୟ ମୁକ୍ତି ପାଇପାରିବା। ସାର୍, ମୋ ନାଁ ହେଉଛି ବିବେକ ସୁରେଶ ସାହୁ। ମୁଁ 11 କ୍ଲାସ୍ର ଛାତ୍ର। ସାର୍, ମୋ ପ୍ରଶ୍ନଟି ହେଉଛି, ଟ୍ରାଫିକ୍ ଲାଇଟ୍ର ଷ୍ଟପ୍ ସିଗ୍ନାଲ କିମ୍ବା ଡେଞ୍ଜର ସିଗ୍ନାଲ ପାଇଁ ଲାଲ ରଙ୍ଗର ବତୀଟା ବ୍ୟବହାର କରାଯାଏ କାହିଁକି? ଆମକୁ ଦୃଶ୍ୟମାନ ହେଉଥିବା ଆଲୋକ ମଧ୍ୟରୁ ଯେମିତିକି ଭାୟୋଲେଟ୍ ଠାରୁ ଆରମ୍ଭ କରି violet, indigo, blue, green, yellow, orange ଏବଂ ରେଡ଼୍, ଏହା ମଧ୍ୟରୁ ରେଡ଼୍ ବା ଲାଲ ରଙ୍ଗର ତରଙ୍ଗ ଦୈର୍ଘ୍ୟ ସବୁଠୁ ବେଶୀ। ଏହା ପାଖାପାଖି 700 ନାନୋମିଟର। କିନ୍ତୁ ଭାୟୋଲେଟ୍ ବା ବାଇଗଣୀ ରଙ୍ଗର ତରଙ୍ଗ ଦୈର୍ଘ୍ୟ ସବୁଠାରୁ କମ୍, ଯେଉଁଟାକି 400 ନାନୋମିଟର। ଲାଲ ରଙ୍ଗର ତରଙ୍ଗ ଦୈର୍ଘ୍ୟ ସବୁଠୁ ବେଶୀ ହେଇଥିବାରୁ ସିଏ କମ୍ ବିଚ୍ଛୁରିତ ହୋଇଥାଏ ଏବଂ କମ୍ ବିଚ୍ଛୁରିତ ହେବା ଯୋଗୁଁ ସେ ବହୁତ ଦୂର ସ୍ଥାନକୁ ବା ଦୂର ଜାଗାକୁ ଯାଇପାରେ, ଯେଉଁଟାକି ବାଇଗଣୀ ବା ନୀଳ ରଙ୍ଗ କ୍ଷେତ୍ରରେ ହୁଏ ନାହିଁ। ଲାଲ ରଙ୍ଗ ବହୁ ଦୂରକୁ ଯାଇପାରୁଥିବା ଯୋଗୁଁ ବିନା ବିଚ୍ଛୁରିତ ହୋଇ ଆମେ ତାକୁ ଡେଞ୍ଜର ସିଗ୍ନାଲ ବା ଟ୍ରାଫିକ୍ରେ ଷ୍ଟପ୍ ସିଗ୍ନାଲ ପାଇଁ ବ୍ୟବହାର କରିଥାଉ। ମୁଁ ମନୋବୀନା ନାୟକ, ଦ୍ୱାଦଶ ଶ୍ରେଣୀର ଛାତ୍ରୀ। ଆମେମାନେ ବହୁ ପ୍ରକାରର ପ୍ରଦୂଷଣର ଶିକାର ହଉ। ଏମାନଙ୍କ ମଧ୍ୟରୁ ଶବ୍ଦ ପ୍ରଦୂଷଣ ଗୋଟିଏ। ତେବେ ସାର୍, ଏ ଶବ୍ଦ ପ୍ରଦୂଷଣ କ'ଣ ଓ କିପରି ହୁଏ? ଆଜିକାଲି କଳକାରଖାନା, ଯାନବାହନ, ଏସିର ବହୁଳ ବ୍ୟବହାର, ରେଫ୍ରିଜରେଟର ତଥା ବାହାଘର ଇତ୍ୟାଦି ବିଭିନ୍ନ କାର୍ଯ୍ୟକ୍ରମରେ ଶବ୍ଦର ବହୁଳ ବ୍ୟବହାର କରାଯାଉଛି। ତ କଳକାରଖାନାରୁ ବାହାରୁଥିବା ଧୂଆଁ, ଗାଡ଼ି ଯାନବାହନରୁ ବାହାରୁଥିବା ବିଭିନ୍ନ ପ୍ରକାରର ଗ୍ୟାସ୍ ଏବଂ ପୂଜା ପାର୍ବଣରେ ଯେଉଁ ଡିଜେ ବ୍ୟବହାର କରାଯାଉଛି, ଏହା ଯୋଗୁଁ ଶବ୍ଦ ପ୍ରଦୂଷଣ ହେଉଛି। ଏବଂ ଏହି ଶବ୍ଦ ପ୍ରଦୂଷଣର ମାତ୍ରା ଯଦି 120 ଡେସିବେଲରୁ ବଢ଼ିଯାଏ, ସେ ଆମମାନଙ୍କ ପାଇଁ ବହୁତ ବଡ଼ କ୍ଷତିକାରକ ହୋଇଥାଏ। 45 ଡେସିବେଲରୁ ଯଦି ଅଧିକ ହୁଏ ଶବ୍ଦର ପ୍ରଦୂଷଣ, ତାହେଲେ ସେଇଠୁ ଆମମାନଙ୍କୁ କଷ୍ଟ ହୋଇବା ଆରମ୍ଭ ହୁଏ। କିନ୍ତୁ ଯଦି 120 ଡେସିବେଲରୁ ଅଧିକା ହୁଏ, ତାହେଲେ ସିଏ ବିଭିନ୍ନ ପ୍ରକାରର ହିୟରିଂ ଇମ୍ପାୟାରମେଣ୍ଟଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଆମ ଭିତରେ ବା ବାୟୁମଣ୍ଡଳକୁ ଦୂଷିତ କରିଥାଏ। ତ ଏ ଦୂଷିତ କରିବା ଯୋଗୁଁ ଆମେ ଆଜି ପ୍ରଦୂଷଣର ଶିକାର ହୋଇଛୁ ଏବଂ ଏହି ପ୍ରଦୂଷଣ ଆଜି ଆମ ସମସ୍ତଙ୍କୁ ଇଫେକ୍ଟ କରିବାକୁ ବସିଲାଣି। ତେଣୁ ଆମେମାନେ ଯଦି ପର୍ବପର୍ବାଣୀ ମାନଙ୍କରେ ବା ବାହାଘର ଗୁଡ଼ାକରେ ଯେଉଁ ଡିଜେ ବା ବହୁତ ଜୋର ଆବାଜ ବାଲା ଶବ୍ଦ ଉତ୍ପନ୍ନ କରୁଛୁ, ଯଦି ତାକୁ ଆମେ ଲିମିଟ୍ କରିବୁ ବା ରେଗୁଲେଟ୍ କରିବୁ ଏବଂ ଯାନବାହନର ବ୍ୟବହାରକୁ ଯଦି ଆମେ ଟିକେ ନିୟନ୍ତ୍ରଣରେ ରଖିବୁ, ତାହେଲେ ହୁଏତ ଏଇ ଯେଉଁ ଶବ୍ଦ ପ୍ରଦୂଷଣ ହେଉଛି ଦିନକୁ ଦିନ, ତାହା ହୁଏତ ଟିକେ କମିଯିବ ଏବଂ ଆମ ପାଇଁ ତା'ର କୁପ୍ରଭାବ ଆଉ ପଡ଼ିବ ନାହିଁ। ମୋ ନାଁ ଜନ୍ମଞ୍ଜୟ ବେହେରା। ମୁଁ କକ୍ଷା ଦ୍ୱାଦଶରେ ପଢ଼ୁଛି। ମୋ ପ୍ରଶ୍ନ ହେଉଛି, ମାଇକ୍ରୋୱେଭ୍ ଓଭେନ୍ କ'ଣ ଏବଂ ଏହା କିପରି କାର୍ଯ୍ୟ କରିଥାଏ? ଖୁବ୍ ଶୀଘ୍ର ଏହାଦ୍ୱାରା ଖାଦ୍ୟ କିପରି ଗରମ ହୋଇଯାଇଥାଏ? ଜଳ ଅଣୁ, ଯାହାର କି ନ୍ୟାଚୁରାଲ ଫ୍ରିକୁଏନ୍ସି 3 ଗିଗାହର୍ଜ, ସେଇ 3 ଗିଗାହର୍ଜର ଯଦି କୌଣସି ଗୋଟେ ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ ଆମେ ତାକୁ ଦବା ଜଳ ଅଣୁକୁ, ତାହେଲେ ଜଳ ଅଣୁ ରିଜୋନାନ୍ସରେ ଆସିଯିବ। ଜଳ ଅଣୁ ରିଜୋନାନ୍ସରେ ଆସିଲେ ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ ଠାରୁ ତାର ଶକ୍ତି ବା ଏନର୍ଜିକୁ ଜଳ ଅଣୁ ନେଇଯିବ। ନେଇଗଲେ ସିଏ ସେଇ ଏନର୍ଜି ବା ଶକ୍ତିକୁ ଖାଦ୍ୟରେ ଥିବା ଅନ୍ୟ ଅଣୁମାନଙ୍କୁ ଖୁବ୍ ଶୀଘ୍ର ସ୍ଥାନାନ୍ତର କରିଦିଏ ବା ସ୍ଥାନାନ୍ତର କରିଦେବ। କରିଦେଲେ ଖାଦ୍ୟଟି ଖୁବ୍ ଶୀଘ୍ର ଗରମ ହେଇଯିବ। ତ ଆକ୍ଚୁଆଲି ଏଇ ଯେଉଁ ଗୋଟେ ଫେନୋମେନନ୍, ଯେଉଁଟାକି ଆମେ କହୁଛୁ ରିଜୋନାନ୍ସ, ଏଇଟା ଖାଦ୍ୟରେ ଥିବା ଜଳର ରିଜୋନାନ୍ସ ଯୋଗୁଁ ସମ୍ଭବ ହେଉଛି ଏବଂ ମାଇକ୍ରୋୱେଭ୍ ଓଭେନ୍ ଭିତରେ ଆମେ ଗୋଟେ ମାଇକ୍ରୋୱେଭ୍, ଯେଉଁଟାକି ଗୋଟେ ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ, ତାକୁ ହିଁ ପ୍ରଡ୍ୟୁସ୍ କରୁଛୁ ଏବଂ ସେଇ ବିଦ୍ୟୁତ ଚୁମ୍ବକୀୟ ତରଙ୍ଗର ଫ୍ରିକୁଏନ୍ସି ଜଳର ବା ଜଳ ଅଣୁର ନ୍ୟାଚୁରାଲ ଫ୍ରିକୁଏନ୍ସି ସହିତ ମ୍ୟାଚ୍ କରୁଥିବା ଯୋଗୁଁ, ସମାନ ହେଉଥିବା ଯୋଗୁଁ ଏଇ ଫେନୋମେନନ୍ଟା ଆମକୁ ଦେଖିବାକୁ ମିଳୁଛି ଏବଂ ବହୁତ ଜଲ୍ଦି ଖାଦ୍ୟଟି ଗରମ ହୋଇଯାଉଛି। କିନ୍ତୁ ସେଇ ଆମେ ଯେଉଁ ଖାଦ୍ୟ ରଖୁଛୁ, ଯେଉଁ କଣ୍ଟେନର, ଯେଉଁଟାକି ପର୍ସେଲିନରେ ତିଆରି, ପର୍ସିଲିନରେ ତିଆରି, ସେଇ କଣ୍ଟେନର କିନ୍ତୁ ଗରମ ହେଉନାହିଁ। କାହିଁକି ନା ପର୍ସିଲିନ୍ ମଲିକ୍ୟୁଲ୍ ସେଇ 3 ଗିଗାହର୍ଜ ଫ୍ରିକୁଏନ୍ସିରେ ରିଜୋନାନ୍ସରେ ଆସୁନାହିଁ, ମାତ୍ର ଜଳ ଅଣୁ ବା ପାଣିର ମଲିକ୍ୟୁଲ୍ ରିଜୋନାନ୍ସରେ ଆସୁଛି। ମୁଁ ଅର୍ପିତା ପ୍ରିୟଦର୍ଶିନୀ, ଏକାଦଶ ଶ୍ରେଣୀର ଛାତ୍ରୀ। ସାର୍, ମୋର ପ୍ରଶ୍ନ ହେଉଛି, ପିଆଜ କାଟିବା ବେଳେ ଆଖିରୁ ଲୁହ ବାହାରିଥାଏ କାହିଁକି? ଏହା ପଛରେ ବିଜ୍ଞାନ କ'ଣ? ପିଆଜରେ ଗୋଟେ ପ୍ରୋପେନ୍ ଥାୟଲ ସଲଫୋକ୍ସାଇଡ୍ ବୋଲି ଗୋଟେ ରାସାୟନିକ ଜିନିଷ ଅଛି, ଯେଉଁଟାକି ପିଆଜକୁ ଆମେ କାଟିଲେ ସେଇଟା ସେଥିରୁ ନିର୍ଗତ ହେଇଥାଏ ଏବଂ ପିଆଜରେ ଥିବା ଅନ୍ୟ ଏନ୍ଜାଇମ୍ ସହିତ ସେଇଟା ମିଶିକିରି ଗୋଟେ ଅମ୍ଳ ଉତ୍ପନ୍ନ କରିଥାଏ, ଯେଉଁ ଅମ୍ଳ କି ଆଖିର ସଂସ୍ପର୍ଶରେ ଆସିଲେ ଆଖିକୁ ଇରିଟେଟ୍ କରିଥାଏ ବା ତା ଯୋଗୁଁ ଆଖି ପୋଡ଼ିଥାଏ। ସେଇଥିପାଇଁ ଯେ ଆମେ ପାଖରେ ପିଆଜ କାଟିଲେ ଆଖି ପୋଡ଼ିଥାଏ। ବେସିକାଲି ସେ ଯେଉଁ ଅମ୍ଳ ବା ଏସିଡ୍, ସେ ଆଖିକୁ ଇରିଟେଟ୍ କରାଇଥାଏ। ସାର୍, ମୋର ପରବର୍ତ୍ତୀ ପ୍ରଶ୍ନ, ପଲିଥିନ୍ର ବହୁଳ ବ୍ୟବହାର ଆଜି ପରିଲକ୍ଷିତ ହେଉଅଛି। ଏହା ପ୍ରଦୂଷଣର ଏକ ମୁଖ୍ୟ କାରଣ ହେଇ ଆଜି ଆମ ଆଗରେ ଠିଆ ହେଇଛି। ଏହାର ନିରାକରଣର ରାସ୍ତା ଆପଣ ଉନ୍ମୋଚନ କରିବେ କି? ଆଜିକାଲି ଯେଉଁ ପଲିଥିନ୍ ଉପରେ ଆମେ ଯେଉଁଠି ପାରିଲେ ସେଠି ପଲିଥିନ୍ ଆମେ କିଣିଲେ, ପଲିଥିନ୍ ପକାଇଦେଲେ, ଆଉ ଏଇଟା ଆମର ଯେଉଁ ଫୁଡ଼୍ ଚେନ୍ ଭିତରକୁ ଯାଉଛି, ଏହାର ବହୁତ ଅପକାରିତା ରହିଛି। ପଲିଥିନ୍ ବାୟୋଡିଗ୍ରେଡେବଲ୍ ନୁହଁ, ଯେଉଁଟାକି କୌଣସି ଜୀବାଣୁ, ଅଣୁଜୀବାଣୁ ତାକୁ କ୍ଷୟ କରିପାରିବେ ନାହିଁ। ତା ଫଳରେ ସିଏ ଯେତେବେଳେ ଫୁଡ଼୍ ଚେନ୍ ଭିତରକୁ ଯାଉଛି, ଗାଈ, କୁକୁର ଏମାନେ ସବୁ ଖାଇଲା ପରେ ତାଙ୍କ ଷ୍ଟୋମାକ୍ ଭିତରକୁ ଯାଉଛି। ସିଏ କ'ଣ କରୁଛି ନା ସେଇ ଗୁଡ଼ାକ ତାଙ୍କର ଷ୍ଟୋମାକ୍କୁ ଚୋକ୍ କରୁଛି, ତା ଫଳରେ ପ୍ରାଣହାନି ଘଟୁଛି। ତେଣୁ ସେଥିପାଇଁ ଆମମାନଙ୍କୁ ଦେଖିବା ଦରକାର, ଏଇ ଯେଉଁ ପଲିଥିନ୍, ୟାର ୟୁଜ୍ ତ କରିହେବ, କିନ୍ତୁ ଯେଉଁଗୁଡ଼ାକ ବାୟୋଡିଗ୍ରେଡେବୁଲ୍ ସେଗୁଡ଼ାକ କେବଳ ୟୁଜ୍ କରିବା କଥା। ଏଇଟା ଆମ ପାଇଁ ଗୋଟେ ସଚେତନତା ନିହାତି ଦରକାର। ଆମେ ଗୋଟିଏ କଣ୍ଟ୍ରି ଯେଉଁଠିକି ୟାର ବହୁତ ପ୍ରାଧାନ୍ୟ ରହିଛି। ଆଉ ଯଦି କଲର୍ ପଲିଥିନ୍ ହେଇଗଲା, ତାହେଲେ ଆହୁରି କ୍ଷତିକାରକ, କାରଣ ୟାର ମଧ୍ୟ ସାଇଡ଼୍ ଇଫେକ୍ଟ ଆମ ଉପରେ ରହିଛି, ଯେଉଁଟାକି ଆମର ଦୈନନ୍ଦିନ ଜୀବନକୁ ବହୁତ ମାତ୍ରାରେ ପ୍ରଭାବିତ କରିପାରିଥାଏ। ପିଲାଏ, ତୁମର ପରବର୍ତ୍ତୀ ପ୍ରଶ୍ନ? ମୁଁ ମଞ୍ଜେଷ୍ଠା, 11 କ୍ଲାସ୍ରେ ପଢ଼ୁଛି। ମୋର ଆପଣଙ୍କୁ ଏଇ ପ୍ରଶ୍ନ ଯେ ଥର୍ମୋଫ୍ଲାକ୍ସ ଭିତରେ ତରଳ ପଦାର୍ଥ ବହୁତ ସମୟ ଧରି ଗରମ ବା ଥଣ୍ଡା ରହେ କାହିଁକି? ଥର୍ମୋଫ୍ଲାକ୍ସ ଭିତରେ ଦୁଇ ସ୍ତରୀୟ କାଚ ବା ଫାଇବରର ଆସ୍ତରଣ ଥାଏ। ସେଇ ଦୁଇ ସ୍ତରୀୟ ଆସ୍ତରଣ ମଝିରେ ବାୟୁ ରଖାଯାଇଥାଏ। ବାୟୁ ତାପର କୁପରିବାହୀ ହୋଇଥିବାରୁ ଥର୍ମୋଫ୍ଲାକ୍ସ ଭିତରେ ଥିବା ତରଳରୁ ତାପ ବାହାରକୁ ବା ବାହାରୁ ଥର୍ମୋଫ୍ଲାକ୍ସ ଭିତରକୁ ତାପର ଆଦାନ ପ୍ରଦାନ ହୋଇପାରିନଥାଏ। ଏହି ତାପର ଆଦାନ ପ୍ରଦାନ ହୋଇ ନପାରିବା ଯୋଗୁଁ ଥର୍ମୋଫ୍ଲାକ୍ସ ଭିତରେ ଥିବା ତରଳ କିଛି ସମୟ ଧରି ବା ଦରକାର ପଡ଼ିଲେ ଘଣ୍ଟା ଘଣ୍ଟା ଧରି ଥଣ୍ଡା ବା ଗରମ ରହିଥାଇପାରେ। ମୁଁ ସୁଚିନ୍ତିତା ଦାସ, ଦ୍ୱାଦଶ ଶ୍ରେଣୀରେ ପଢ଼େ। ସାର୍, ସାଧାରଣତଃ ଗ୍ରୀଷ୍ମ ଦିନେ ଗାଡ଼ି, ବସ୍ ଇତ୍ୟାଦିରେ ଗତି କରୁଥିବା ବେଳେ ଆମେ ରାସ୍ତାରେ ମରିଚିକା ବା ମିରେଜ୍ ଦେଖିଥାଉ, କାହିଁକି? ଖରାଦିନେ ଆମେ ବିଶେଷତଃ ବସ୍ ବା କୌଣସି ଯାନରେ ଗତି କଲେ ଆମେ ଦେଖିଥାଉ ଯେ ରାସ୍ତାରେ ଗୋଟେ ମରିଚିକା ବା ମିରେଜ୍। ସେଇ ଖରାଦିନେ କ'ଣ ହୁଏ, ଜଷ୍ଟ ରାସ୍ତାର ଉପରେ ଯେଉଁ ବାୟୁ ଅଛି, ତାର ପ୍ରତିସରଣାଙ୍କ ବା ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଟିକେ କମ୍ ହୋଇଥାଏ। କାହିଁକି ନା ବାୟୁଟା ଗରମ ହେବା ଯୋଗୁଁ ଉପରକୁ ଉଠି ଯାଇଥାଏ। ତ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ବା ପ୍ରତିସରଣାଙ୍କ କମ୍ ଥାଏ ଏବଂ ଉପରେ ଯେଉଁ ବାୟୁ ଅଛି, ତାର ପ୍ରତିସରଣାଙ୍କ ଟିକେ ଅଧିକ ଥାଏ। ସେଇଥିପାଇଁ ଆମର ଦୂର ଜାଗାରୁ ଯେଉଁ ଆଲୋକ ରଶ୍ମିମାନେ ଆସୁଥାନ୍ତି, ସିଏ ଆଲୋକର ପ୍ରତିସରଣ ଯୋଗୁଁ, ଓକେ, ବଙ୍କା ହୋଇଯାଇ ଦୂରରେ ଥିବା ନୀଳ ଆକାଶର ଗୋଟେ ପ୍ରତିବିମ୍ବ ରାସ୍ତାରେ ହିଁ ସୃଷ୍ଟି ହୋଇଥାଏ ଏବଂ ସେଇ ପ୍ରତିବିମ୍ବ ଆମକୁ ରାସ୍ତାରେ ପାଣି ଥିବାର ଭ୍ରମ ଦେଇଥାଏ। ଆମକୁ ଲାଗେ ଯେମିତିକି ରାସ୍ତାରେ ପାଣି ଅଛି ଏବଂ ନୀଳ ଆକାଶର ପ୍ରତିବିମ୍ବ ରାସ୍ତାରେ ଦେଖାଯାଉଛି, କିନ୍ତୁ ପ୍ରକୃତରେ ପାଣି ନଥାଏ। ଆମେ ଯେତେବେଳେ ଗାଡ଼ିରେ ଯାଇକି ସେଇ ଜାଗାରେ ପହଞ୍ଚୁ, ଆମକୁ ପାଣି ବୋଲି କିଛି ଦେଖାଯାଇ ନଥାଏ। ପୁଣି ଆଗରେ ଗୋଟେ ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ଆଲୋକର ଗୋଟିଏ ଗୁଣ, ଯେଉଁଟାକି ଆମେ କହୁ ସମ୍ପୂର୍ଣ୍ଣ ଆଭ୍ୟନ୍ତରୀଣ ପ୍ରତିଫଳନ ବା ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍, ତା ଯୋଗୁଁ ହୋଇଥାଏ। ମୁଁ ଲୋପିତା ମିଶ୍ର, 11 କ୍ଲାସ୍ରେ ପଢ଼େ। ସାର୍, ମୁଁ ଏଇଆ ଜାଣିବାକୁ ଚାହେଁ କି ଯେବେ ଇଲେକ୍ଟ୍ରିକ୍ ବଲ୍ବ କିମ୍ବା ଟ୍ୟୁବଲାଇଟ୍ ଭାଙ୍ଗେ ତ ଢୋ କରି ଶବ୍ଦ ହୁଏ, କାହିଁକି? ଟ୍ୟୁବଲାଇଟ୍ ଭିତରେ ନିଷ୍କ୍ରିୟ ଗ୍ୟାସ୍ ବା ଇନର୍ଟ ଗ୍ୟାସ୍ ଆମେ ଯାହାକୁ କହୁ, ବେସିକାଲି ଆର୍ଗନ୍ ବା ନିଅନ୍ ବା ନାଇଟ୍ରୋଜେନ୍ ଥାଏ। ତ ସେଇଥିପାଇଁ ଆମେ ଯେତେବେଳେ ଟ୍ୟୁବଲାଇଟ୍ଟାକୁ ଭାଙ୍ଗୁ, ସେଥିରୁ ଏଇ ଗ୍ୟାସ୍ଟି, ଏଇ ଗ୍ୟାସ୍ ଗୁଡ଼ାକ ବାହାରିଥାଏ। ଏମାନେ ସବୁ ତା ଭିତରେ ଗୋଟେ ପ୍ରେସର ବା ଚାପରେ ଥାଆନ୍ତି। ତେଣୁ ସେଇଥିପାଇଁ ଏଗୁଡ଼ାକୁ ବାଡ଼େଇଲେ ବା ଭାଙ୍ଗିଲେ ଗୋଟେ ଢୋ କରି ଶବ୍ଦ ହୋଇଥାଏ। ମୁଁ ପୂଜା ପ୍ରିୟଦର୍ଶିନୀ, 11th କ୍ଲାସ୍ରେ ପଢ଼େ। ସାର୍, ମୋର ପ୍ରଶ୍ନ ହେଉଛି, ଧୂଆଁ କାହିଁକି ବକ୍ରଗତିରେ ଘୁରି ଘୁରି ଉପରକୁ ଉଠିଥାଏ? ଧୂଆଁ ସାଧାରଣତଃ ଗରମ ବାଷ୍ପର ସମାହାର। ଏହା ବହୁତ ହାଲକା ଏବଂ ଏହା ହାଲକା ହୋଇଥିବା ଯୋଗୁଁ ଉପରକୁ ଉଠିଥାଏ। ଏଥିରେ ଏଡି କରେଣ୍ଟ ସୃଷ୍ଟି ହେବା ଯୋଗୁଁ ସିଏ ବକ୍ର ଗତିରେ ଉପରକୁ ଉପରକୁ ଯାଇଥାଏ ଏବଂ ବେସିକାଲି ବ୍ରାଉନିଆନ୍ ମୋସନ୍ ବା ବ୍ରାଉନୀୟ ଗତି ଯୋଗୁଁ ତାର ଗତିପଥ ଏଇଭଳିଆ ହୋଇଥାଏ। ମୋ ନାଁ ହେଉଛି ମନୋଜ ମହାନ୍ତି। ମୁଁ କ୍ଲାସ୍ 11thରେ ପଢ଼େ। ମୋ ପ୍ରଶ୍ନଟିଏ ହେଉଛି, ସାଧାରଣତଃ ପନିପରିବା ଋତୁ ଅନୁସାରେ ମିଳିଥାଏ, କିନ୍ତୁ ଆଜିକାଲି ବଜାରରେ ଆମେ ସବୁବେଳେ ପାଉଛୁ। ୟା ପଛରେ ରହସ୍ୟଟା କ'ଣ? ମାର୍କେଟକୁ ଯାଉଛୁ, ଆମେ ଦେଖୁଛୁ ଯେ ବହୁତ ଭେରାଇଟିର ଫଳ, ଶସ୍ୟ ଏବଂ ପରିବା, ପନିପରିବା ଆଦି ମିଳୁଛି। ତାର ବଡ଼ ବଡ଼ ଯେଉଁ ସାଇଜ୍ ଦେଖିକିରି ଆମେ ସେ ଭିତରେ ବେଳେ ଲାଳାୟିତ ହେଇଯାଉଛୁ। କିନ୍ତୁ ପ୍ରକୃତିରେ ଦେଖିବାକୁ ଗଲେ ସେଗୁଡ଼ା ସବୁ ହାଇବ୍ରିଡ଼ ଭେରାଇଟିର, ହାଇବ୍ରିଡ଼ ଭେରାଇଟିକୃତ। ହାଇବ୍ରିଡ଼ ଭେରାଇଟି ପାଇବା ପାଇଁ ହେଲେ ଆମକୁ ଜିନ୍ରେ କିଛି ଚେଞ୍ଜ ଆଣିବାକୁ ପଡ଼ୁଛି, ଯେଉଁଟାକି ରେଡ଼ିଏସନ୍ ଦେଇକିରି, ଯାହାଫଳରେ କି ତାର ଯେଉଁ ଗୁଣବତ୍ତା ରହିଛି, ସେ ଗୁଣବତ୍ତା ତ ନଷ୍ଟ ହେଉଛି, କିନ୍ତୁ ତାର ଯେଉଁ ବହୁଳତା, ଯେଉଁ ବହୁ ମାତ୍ରାରେ ମିଳିବାର ଯେଉଁ ଜିନିଷ, ସେଇଟା ଅଧିକାଂଶ ସମୟରେ ରହିଯାଉଛି। ଆଉ ଗୋଟେ ଏଥିରେ କହିବାର ଅଛି ଯେ ପ୍ରତି ସିଜିନ୍ର ଗୋଟେ ଗୋଟେ ଫଳ, ଗୋଟେ ପ୍ରକାର ପନିପରିବା ଥାଏ। କିନ୍ତୁ ଯେତେବେଳେ ଆମେ ଏଇ ଜେନେଟିକାଲି ମଡ଼ିଫାଏଡ଼୍ ଫୁଡ଼୍ ଆମେ ନେଉଛେ, ସେତେବେଳେ ଯେକୌଣସି ଋତୁରେ ମଧ୍ୟ ଆମେ ତାକୁ ଆମେ ରଖିପାରିବା ଏବଂ ଯେକୌଣସି ଋତୁରେ ମଧ୍ୟ ତାକୁ ଫଳେଇ ପାରିବା। କାରଣ ଇଏ ହେଉଛି ପ୍ରକୃତିର ବିରୋଧରେ ଏଇଟା ଯାଉଛି, ଯେଉଁଟାକି ଦେଖିବାକୁ ଗଲେ ଆମର ସ୍ୱାସ୍ଥ୍ୟ ପ୍ରତି ଆଦୌ ଲାଭଦାୟକ ନୁହଁ। ତେଣୁ ଆମେ ଏଥିପ୍ରତି ସଜାଗ ରହିବା ଦରକାର ଆଉ ଏହାର ଯେମିତି ସାମାନ୍ୟତମ ୟୁଜ୍ ହେଇପାରିବ, ଯେତେବେଳେ ଅତି ଦରକାର ହୁଏ ତାର ୟୁଜ୍ ହେଇପାରିବ, ସେଇ ପ୍ରକାର ଯାଇ କଲେ ଆମେ ବୋଧେ ଗୋଟେ ସୁସ୍ଥ ଜୀବନ ଯାପନ କରିପାରିବା। ପିଲାଏ, ତୁମେ ତୁମେ ପ୍ରଶ୍ନର ସଠିକ ଉତ୍ତର ପାଇଥିବ। ପରବର୍ତ୍ତୀ ପ୍ରଶ୍ନ। ନମସ୍କାର, ମୋ ନାଁ ପ୍ରିୟଙ୍କା ମିଶ୍ର। ମୁଁ 11 କ୍ଲାସ୍ରେ ପଢ଼େ। ମୋ ପ୍ରଶ୍ନଟି ହେଲା, ଗରମ ଦିନରେ ଆମେ ଏସି ବା ଏୟାର କଣ୍ଡିସନର ଲଗାଇ ଘରକୁ ଥଣ୍ଡା ରଖିପାରୁଛେ, ତା ଜାଗାରେ ଆମେ ଫ୍ରିଜ୍କୁ ଖୋଲା ରଖି ଘରକୁ ଥଣ୍ଡା ରଖିପାରିବା କି? ଫ୍ରିଜ୍ ବା ରେଫ୍ରିଜରେଟର, ଆମେ ତା ଭିତରେ ରଖୁଥିବା ଯେକୌଣସି ଖାଦ୍ୟ ପଦାର୍ଥ, ଫଳ, ଏସବୁକୁ ଥଣ୍ଡା କରିବା ପାଇଁ ବ୍ୟବହାର କରିଥାଉ। ଫ୍ରିଜ୍ କ'ଣ କରେ, ସେ ସବୁ ପଦାର୍ଥ ଭିତରୁ ତାପ ବାହାରକୁ ବାହାର କରିଥାଏ। ସେଥିପାଇଁ ଆମେ ବିଦ୍ୟୁତ ଶକ୍ତି ବ୍ୟବହାର କରିଥାଉ ଏବଂ ବିଦ୍ୟୁତ ଶକ୍ତିର ବ୍ୟବହାର ହେବା ଯୋଗୁଁ ଫ୍ରିଜ୍ ଭିତରେ ଥିବା ଫଳ, ପନିପରିବା ଏବଂ ଅନ୍ୟାନ୍ୟ ଖାଦ୍ୟରୁ ତାପ ଶକ୍ତି ବାହାରକୁ ବାହାରିଥାଏ। ତ ସେଇ କ୍ଷେତ୍ରରେ କ'ଣ ହୁଏ, ଯଦି ଆମେ ଫ୍ରିଜ୍କୁ ଖୋଲିକିରି ରଖିବା, ତାହେଲେ ଫ୍ରିଜ୍ ଭିତରେ ଥିବା ପଦାର୍ଥରୁ ଯେତିକି ତାପ ବାହାରକୁ ବାହାରିବ, ତାଠୁ ବେଶୀ ତାପ ବା ବେଶୀ ଶକ୍ତି ଫ୍ରିଜ୍ ବିଦ୍ୟୁତ ଶକ୍ତି ଠାରୁ ନିଏ। ତେଣୁ ଏଇ ପୁରା ପ୍ରୋସେସ୍ରେ କୌଣସି ତାପ ଶକ୍ତି ଘରୁ ବାହାରକୁ ଯାଉନଥିବା ଯୋଗୁଁ ସେ ଯେଉଁ ଘରେ ଆମେ ଫ୍ରିଜ୍ଟାକୁ ଖୋଲା ରଖିବା, ସେ ଘରେ ବରଂ ତାପମାତ୍ରା ଟିକିଏ ବଢ଼ିଯିବ, କିନ୍ତୁ ଥଣ୍ଡା ହେବ ନାହିଁ। ଯେଉଁଟାକି ଏସି ବା ଏୟାର କଣ୍ଡିସନରେ କ'ଣ ହୁଏ, ଘର ଭିତରେ ଥିବା ଗରମ ବାୟୁ ବା ହଟ୍ ଏୟାର ସିଏ ତାକୁ ବାହାରକୁ ବାହାର କରିଦେଇଥାଏ। ବାହାରକୁ ବାହାର କରିଦେବା ଯୋଗୁଁ ଭିତରଟା ଥଣ୍ଡା ରହେ। କିନ୍ତୁ ରେଫ୍ରିଜରେଟର ବା ଫ୍ରିଜ୍ରେ ଏଇ ଜିନିଷ ହୋଇପାରେ ନାହିଁ। କାହିଁକି ନା ରେଫ୍ରିଜରେଟର ଯେତିକି ବିଦ୍ୟୁତ ଶକ୍ତି ବ୍ୟବହାର କରେ, ଓକେ, ସେଇଟା ଭିତରେ ଥିବା ପଦାର୍ଥକୁ ଯେତିକି ଥଣ୍ଡା କରେ ତାଠାରୁ ଅଧିକ ଥାଏ।